नमस्कार मंतव्य को स्वागत करीमा सुभाषी षडंगी सांबादिक दुष्मंत आचार्य गिरफ मामलें हाइकोर्ट कड़ा आभिमुख्य घटन कार्यानुष्ठान निर्देश देते हाइकोर्ट आली थाना आईआईसी एसआई और संप्रक्त पुलिस विरुद्ध कार्यानुष्ठान निर्देश दीजिए सामाजिक कर्मी गोरु बोझ गाड़ी अटकायबर पुलिस निर्यातना नहीं अभोग होता और थाना को नहीं जिते से अभोग करने से निर्यातनार शिकार होते सुभाषी परवर्त मुहूर्त पूरा घटनाटी आपको कही रखुच्छी तेज किए सुभाषी कहीं पुलिस निर्यातना देता निर्यातना पक्षर कारण बा पूरा घटनाक्रम कौन रही आपको कही रखुच्छी कि 28/11/2011 तारीख दिन केन्द्रापड़ा जिलार आली थाना पाखे एक गोरु चलाण खबर पाई सामाजिक कर्मी सुभाषी षडंगी जी रही से जड़े सांबादिक जड़े स्थानीय लोक जड़े होमगार्ड को सहयोग करते से बारंबार थाना को भी कॉल करते गोरु चलाण नहीं किंतु थाना कौन सी रिप्लाई आसनला से थाना को जिते गले उल्टा राति में अटका जाता थाना और निर्यातना दि जाइला और परवर्त मुहूर्त तीन जन जनकर पत्नी परदिन जिते बड़े थाना पहुँचिले खराब व्यवहार देखाइला पुलिस तार क्षमतार अपव्यवहार कर मिछ मामलें एनकाउंटर कर दिज्वी धमक देता और से महिला जनक 29/11/2021 तारीख दिन आली थाना लिखित अभियोग करते तेज किसी न होवर 12 तारीख अर्थात डिसेंबर 12 रे से एसपी केन्द्रापड़ा को जनाइले सांबादिक समाजसेवी और स्थानीय बुद्धिजीवी घटना को निंदा करते घटनाटी वीडियो संपूर्ण भाव में फेसबुक लाइव करा किंतु सबुठ निराश होगापर पर लोके पुरुष कमिशन जी रखे आवाहक आईनजीवी व्योमकेश त्रिपाठी को जोजोग करते श्री त्रिपाठी हाइकोर्ट एक मामला दायर करते मामलार विचार कर आज मान्यवर कोर्ट केन्द्रापड़ा एसपी को संप्रक्त पुलिस अधिकारी विरुद्ध आईन अनुजाई कार्यानुष्ठान आदेश प्रदान करण कार्यानुष्ठान ग्रहण भी करा आवेदनकारी को 4 सप्ताह मध्य जनवाई खंडपीठ निर्देश देते तेरे प्रश्न उठू कि यंत भी जब देखा आली पुलिस व्यवहार पक्ष कारण आली पुलिस कौन ताले जनप्रतिनिधि सुरक्षा रे ना गो चालाणकारी पुलिस एवं जनप्रतिनिधि सुरक्षा रही तमाम प्रश्न एबे भी रही तेबे पूरा घटना कौन रही कोर्ट कौन निर्देश देखते खास कर देखिए आली पुलिस को जो झटका वर्तमान मान्यवर कोर्ट तक निर्देश देखते कि यही घटन कार्यानुष्ठानी केन्द्रापड़ा एसपी को इस संपर्क में सविशेष आलोचना करने आम सहित रही आईनजीवी व्योमकेश त्रिपाठी और आम साथ रही तन्मय दास जी रही हिंदू जागरण सामुख्यर संगठन संपादक आपण स्वागत करोचना को त्रिपाठी प्रथम आपण आलोचना आरंभ करी आज मान्यवर कोर्ट कौन निर्देश देखते आम परवर्त मुहूर्त में सीत त्रिपाठी को जोजोग करेंगे आम प्रतिनिधि रही प्रभात लिंका रही प्रभात आज देखो तो आली पुलिस को मान्यवर हाइकोर्ट जो भी भाव में जो निर्देश देते गोटे बड़ झटका एसपी को सीधा सड़क निर्देश कि संप्रक्त पुलिस को विरोध में कार्यानुष्ठान निजाऊ जो भी भाव में बेआईन गोरु चलाण कर तार विरोध करते सुभाषी षडंगी जी रही सामाजिक कर्मी यार जो कंप्लेन करते थाना को जाइए जो निर्देशना दि जाइला से मामलें तो कौन शुणाई राय आज देखु नीलीमा कह निश्चिंत भाव सत्यर जय एवं न्याय निश्चिंत भाव मिल कारण जो मैंने असत्य करते सब समय एक्सपोज होता तेरे मान्यवर कोर्ट जो राय देते सीधा साल आंगुली निर्देश है आईआईसी सलील प्रधान जो सलील प्रधान कि बाहुबली विधायक प्रताप देव इशारे चली कारण से जो गोरु चलाण कराला से गोरु चलाण को सीधा साल प्रोत्साहन दौंस आलिफ थाना अधिकारी गोटे संगीन अभियोग आसला तमाम सूचना अधिकार कर्मी तमाम सांबादिक बुकअप करते विरुद्ध में बारंबार अभियोग आसला और जिलापाल आरंभ कर एसपी एसपी को दि जाता दावीपत्र सामान घटना को जब आम तर्जमा करवा तेज जो सांबादिक दुष्मंत आचार्य हूँ सुभाषी षडंग हूँ सब समय एक्सपोज करुते कारण ये सत्य को सामना करुते तेज से ही परिप्रेक्षी में आक्रोशमूलक भाव जो सलील प्रधान अच्छा थाना अधिकारी जो प्रकार कांड भिहले राति अदर जो प्रकार दुर्व्यवहार कले जो अतर्कित माड़ मारे आप समस्त मत दर्शक बंधु जानी एवं से वीडियो सोशल मीडिया वायरल होता जदि थाना परिसर सीसी कैमरा थिला तबे सीसी कैमरा जांच करानी तेरे कोर्ट का निर्देश पर बर्तमान हड़र हरण घणार पड़ जाइंट थाना अधिकारी सलील प्रधान मुझे मतलब प्रश्न करवाक चाहिए एसपी अच्छा केन्द्रापड़ा एसपी मत्कर समित सी निश्चित भाव सी उत्तरदायी रे कारण सी तदारख करुला जेहेतु जिलार मुखिया अच्छा आईन श्रृंखला
ବ୍ୟବସ୍ଥାକୁ ସିଏ ମଧ୍ୟ ତଦାରଖ କରୁଛନ୍ତି। ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ସେହିପରି ପରିସ୍ଥିତି ଆସିବେ। ତେବେ ସମାନ ତର୍ଜମାକୁ ଯେତେବେଳେ କହିବା, ନିଶ୍ଚିତ ଭାବେ ଗୋଟେ ଆମ ସହିତ କିଛି ସାମାଜିକ କର୍ମୀ ଅଛନ୍ତି, କିଛି ସାମ୍ବାଦିକ ମଧ୍ୟ ଯୋଡ଼ି ହେଉଛନ୍ତି। ରାକେଶ ବାବୁ କ'ଣ କହିବେ, ଏ ସୁଭାଷିଷ ଷଡ଼ଙ୍ଗୀଙ୍କ ଘଟଣା ଆପଣ କେମିତି ଦେଖୁଥିଲେ, ଏବେ କ'ଣ ପରିସ୍ଥିତି? ଆଜ୍ଞା, ଆମେ ପ୍ରଥମେ ଦେଖିଛେ, ଆପଣ ଜାଣିଥିବେ ଯେ SDPO ମ୍ୟାଡ଼ାମ୍ ରହିଛନ୍ତି ସନ୍ଧ୍ୟାରାଣୀ ବେଉରିଆ। ଏ ଘଟଣାରେ ସନ୍ଧ୍ୟାରାଣୀ ବେଉରିଆ ଯେତେବେଳେ ଆପଣ ଦେଖନ୍ତୁ ନନ୍ତାର ଗୁଳିକାଣ୍ଡ ଘଟଣା, ତା'ର ମୂଳ କାର୍ପଦାରେ ସେ ହିଁ ଥିଲେ, କାରଣ ସେ ଗୁଳିକାଣ୍ଡର ମୂଳ କାର୍ପଦାରେ ସିଏ ଥିଲେ। ସେତେବେଳେ ଝିମିଟି ଖେଳରୁ ମହାଭାରତ ଉପୁଜିଥିଲା, ଆଜି ମଧ୍ୟ ସମାନ ପରିସ୍ଥିତି। ଆପଣ ସେ ସମାନ ପରିସ୍ଥିତି କ'ଣ, ଶିବାଶିଷ ଷଡ଼ଙ୍ଗୀ ଯିଏ ରହିଛନ୍ତି ସମାଜସେବୀ ଏବଂ ଜଣେ ସାମ୍ବାଦିକ ଜଣେ ରହିଛନ୍ତି, ଏ ଦୁଇ ଜଣ କ'ଣ କରୁଥିଲେ ନା ଖବର ସଂଗ୍ରହ କରୁଥିଲେ। କ'ଣ ଖବର ସଂଗ୍ରହ କରୁଥିଲେ, ଗୋଚାଲାଣ ଯେଉଁଟାକି ବାଂଲାଦେଶ କରା ଦିଆଯିବ ନାହିଁ, ଦ୍ୱିତୀୟ ପାକିସ୍ତାନ କରା ଦିଆଯିବ ନାହିଁ କେନ୍ଦ୍ରାପଡ଼ାକୁ ବୋଲି ସେମାନେ ଗୋଚାଲାଣକୁ ବିରୋଧ କରୁଥିଲେ। ସେଠି ସେ ଥାନାକୁ କଭର କରିବା ପାଇଁ ଥାନାକୁ କଭର ଦେଇଛନ୍ତି। ଥାନା IIC ଏ ଘଟଣାକୁ ଅଣଦେଖା କଲେ। ଯେତେବେଳେ ଅଣଦେଖା କଲେ ସେହି ପରିସ୍ଥିତିରେ ଆପଣ ଦେଖିବେ ରାତିରେ ତାଙ୍କୁ ଆଣି ଅଟକ କରାଗଲା, ଅଟକ ରଖାଗଲା, କିନ୍ତୁ FIR ହେଲା କେତେଟା ବେଳେ? ଆପଣ ଯଦି ଦୁଇଟି ଦିଗକୁ ଦେଖନ୍ତୁ, ଗୋଟେ ପ୍ରଥମ କଥା ହେଲା FIR ହେଲା କେତେବେଳେ, ତାହେଲେ ଇଏ କୌଣସି କ୍ରିମିନାଲ କି, ଇଏ ହାର୍ଡ଼କୋର କ୍ରିମିନାଲ କି, ଇଏ କୌଣସି ଆତଙ୍କବାଦୀ କି, ଆତଙ୍କବାଦୀ ନୁହେଁ କି, କୌଣସି ରାଜନୈତିକ ରାଲିରେ ବି ସେ ପାର୍ଟିସିପେଟ୍ କରନ୍ତିନି, ତ କ'ଣ ପାଇଁ ତାଙ୍କୁ ରାତିକ ଯାକ ଅଟକ କରାଗଲା, ତା'ର ମୂଳ କାରଣ କ'ଣ? ତା କେଉଁଠି ନା କେଉଁଠି ଗୋଟେ ପ୍ରକାର ଏଭଳି ପରିସ୍ଥିତି ଉପୁଜିଥିଲା ଯେ IIC ରହିଛନ୍ତି, ତାଙ୍କର ଭାବମୂର୍ତ୍ତି ଉପରେ ସନ୍ଦେହ ଉପୁଜିଥିଲା। ସେତେବେଳେ ସିଏ ତାଙ୍କ ମାନେ କୋର୍ଟ ଯେତେବେଳେ ଆଦେଶ ଦେଇଛନ୍ତି, ଆପଣ ସେଇଟା କେମିତି ଭାବୁଛନ୍ତି? ନିଶ୍ଚିନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଆଜି ବି ଲୋକଙ୍କର ଭରସା ଅଛି କୋର୍ଟ ଉପରେ, ଆଜି ବି ପୋଲିସ ଉପରେ ଭରସା ଉଠିଛି, ପ୍ରଶାସନ ଉପରେ ଉଠିଛି, ରାଜ୍ୟ ସରକାରଙ୍କ ଉପରେ ଉଠିଛି, କେନ୍ଦ୍ର ସରକାରଙ୍କ ଉପରେ ଉଠିଛି, ତାପରେ ବି କୋର୍ଟ ଉପରେ ଲୋକଙ୍କର ଭରସା ଅଛି। କାହିଁକି ନା ଲୋକେ ବର୍ତ୍ତମାନ କିଛି ନା କିଛି ଭରସା ରହିଛି ଯେ ଲୋକେ ନ୍ୟାୟ ପାଇବେ କୋର୍ଟରେ। ଆଜି ଦେଖନ୍ତୁ, ଆପଣ ଟିକେ ଏଠି ଅଟକିବେ, ଆପଣ ସେଥିରେ ନିଶ୍ଚିତ ଭାବରେ ଉପସ୍ଥିତ ରହିଛନ୍ତି, ସ୍ଥାନୀୟ କିଛି ବୁଦ୍ଧିଜୀବୀ ରହିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା, କିନ୍ତୁ ଟିକେ ଏଠି ଅଟକେଇବି, କାରଣ ଆମ ସେଥିରେ ଯୋଡ଼ିଛନ୍ତି ବର୍ତ୍ତମାନ IIGP ବିମୁକେଶ ତ୍ରିପାଠୀ। ସୁଧା ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା। ସୁଧା ତ୍ରିପାଠୀ, ଦେଖନ୍ତୁ ଏଇ ମାମଲା ଯେଉଁ ବିଶ୍ୱାସ ରହିଥିଲା ନ୍ୟାୟପାଳିକା ଉପରେ କି ସତ୍ୟର ବିଜୟ ହେବ, ବର୍ତ୍ତମାନ ସେଇ କଥା ସାମ୍ନାକୁ ଆସିଛି ଏବଂ କୋର୍ଟ ଅର୍ଡ଼ର ଦେଇଛନ୍ତି, ଏବଂ ଅର୍ଡ଼ର ଆସିବା ପରେ ବର୍ତ୍ତମାନ ହରଡ଼ଘଣାରେ ଆଳି ପୋଲିସ ଏବଂ ଖାସ କରି SPଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ କି ଘଟଣାର ତୁରନ୍ତ ତଦନ୍ତ କରାଯାଇ, ବା ଏସି ଯେଉଁ ଦୋଷୀ ପୋଲିସ ଅଧିକାରୀ ଥିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି କୋର୍ଟ କ'ଣ ଅର୍ଡ଼ର ଦେଇଛନ୍ତି, ଅର୍ଡ଼ରରେ କ'ଣ ସବିଶେଷ ଭାବରେ କୁହାଯାଇଛି? ଦେଖନ୍ତୁ, ଆମେ ଘଟଣା ଦିନ ଯେଉଁ 28 ଦିନ ଯେଉଁଦିନ ଘଟଣାଟା ଘଟିଲା, ସେଠି ସେମାନଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମେ କୋର୍ଟଙ୍କର ଆଜି ମାନ୍ୟବର କୋର୍ଟଙ୍କର ଦୃଷ୍ଟି ଆକର୍ଷଣ କଲୁ ଯେ ଟୋଟାଲ ଘଟଣାଟା ଯେତେବେଳେ ଘଟୁଥିଲା ଟୋଟାଲ ସବୁ ଜିନିଷର ଗୋଟେ ଲାଇଭ୍ ହେଉଥିଲା ଫେସବୁକ୍ ମାଧ୍ୟମରେ। ସେ କୌଣସି ଜାଗାରେ ଗୋଟେ ଡକାୟତ କରିବାକୁ ଯାଇନଥିଲେ, ଚୋରି କରିବାକୁ ଯାଇନଥିଲେ, ସେ ଯାଇଥିଲେ ଗୋଟେ ଯେଉଁଟାକୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ମଧ୍ୟ ଗାଇଡ଼ଲାଇନ୍ ଅଛି ଯେ ଯେଉଁଠି ଗୋରୁ ଚାଲାଣ କରାଯାଉଛି ତାକୁ ବନ୍ଦ କରିବା ପାଇଁ, ଯେଉଁ ଚୋରା ଗୋରୁ ଚାଲାଣ କରାଯାଉଛି, ଆମେ ତାକୁ ମାଆ ବୋଲି ମାନୁଛେ, ଆମର ଗୋଟେ କ'ଣ ଆମ ଇମୋସନ୍, ଯେଉଁଟା ଗୋରୁ ଆମର ମାଆ ଆମର ଇମୋସନ୍, ତାକୁ ଆମେ ସେମାନେ ତାକୁ ପ୍ରୋଟେକ୍ଟ କରୁଥିଲେ, ବନ୍ଦ କରୁଥିଲେ, ଏବଂ ତାଙ୍କ ସାଙ୍ଗରେ ମଧ୍ୟ ସେ ଏକା ନଥିଲେ, ତାଙ୍କ ସାଙ୍ଗରେ ଜନୈକ ସାମ୍ବାଦିକ ଥିଲେ, ପବ୍ଲିକ ମଧ୍ୟ ଜଣେ ଦୁଇ ଜଣ ଥିଲେ, ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସେ ଆଳି ଥାନାର ଜଣେ ହୋମଗାର୍ଡ଼ ଯିଏ ସେଇ ଛକରେ ଡ୍ୟୁଟି କରୁଥିଲେ, ହି ଇଜ୍ ଅଲସୋ ପ୍ରେଜେଣ୍ଟ ଦେୟାର। ଏବଂ ସମସ୍ତେ ଯେତେବେଳେ ଥାନାକୁ ଗଲେ, ଥାନା ଭିତରେ ଯେଉଁ ପ୍ରକାର ଭାବରେ ତାଙ୍କୁ ନିର୍ଯାତନା ଦିଆଗଲା, ଟର୍ଚର କରାଗଲା, ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣ ଯଦି ଦେଖିବେ ଯେଉଁଟା ପିଟିସନର ତାଙ୍କର ଆପ୍ଲିକେସନରେ ମାନ୍ୟବର କୋର୍ଟଙ୍କୁ ଦର୍ଶାଇଛନ୍ତି ଯେ ରାତି ଅଧରେ ଯେତେବେଳେ ସେମାନେ ଜାଣିଲେ ଏ ଟୋଟାଲ ସିଷ୍ଟମର ଲାଇଭ ଟେଲିକାଷ୍ଟ କରାଯାଉଛି, ଲାଇଭ୍ ହେଉଛି, ଏବଂ ଯେତେବେଳେ IIC ଆସିକି ତାଙ୍କୁ ଯେତେବେଳେ ଧକ୍କା ମାରୁଛନ୍ତି ତା'ର ମଧ୍ୟ ଲାଇଭ୍ ହେଉଛି, ଲୋକ ହଜାର ହଜାର ଲୋକ ଦେଖୁଛନ୍ତି, ଏବଂ ସେଇଟା ୱେବ୍ରେ ଅଲରେଡ଼ି ଷ୍ଟୋରେଡ଼ ହେଇକି ରହିଯାଇଛି। ତେଣୁ ସେଇ ଯେଉଁ ହରଡ଼ଘଣାରେ ପଡ଼ିଯିବା ପରେ ସେମାନେ ବୋଧ ହୁଏ ମାଲଖାନାରୁ ମଦ ଆଣିକି ତାଙ୍କୁ ପିଆଇଛନ୍ତି, ଏବଂ ତାଙ୍କୁ ସେମାନେ ଅସୁସ୍ଥ ହୋଇଛନ୍ତି, ଏବଂ ସେମାନଙ୍କୁ ରାତି 1:30 ବେଳେ ଯେତେବେଳେ ଅସୁସ୍ଥ ହୋଇପଡ଼ିଛନ୍ତି ନିୟରେଷ୍ଟ ହସ୍ପିଟାଲରେ ପହଞ୍ଚାଇଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ। ଏ ଯେଉଁ ତମାମ ଜିନିଷ ଗୁଡ଼ାକ ଆପଣ ଯେତେବେଳେ ଦେଖିବେ, ଯେଉଁଟା ମାନ୍ୟବର କୋର୍ଟଙ୍କୁ ଆଜି ଦୃଷ୍ଟି ଆକର୍ଷଣ ଆମେ କଲୁ ଯେ ଆମେ କହୁନୁ ଆମ ଘରର CCTV, ଆମେ କହୁନୁ କୌଣସି ପ୍ରାଇଭେଟ ଲୋକର CCTV, ଅନେବୁଲ ସୁପ୍ରିମକୋର୍ଟଙ୍କର ଯେଉଁଟା ଡାଇରେକ୍ସନ ଅଛି ଯେ ପ୍ରତି ଥାନାର ଏବଂ ଇଭିନ କି IIC ରୁମ୍ ଭିତରେ ମଧ୍ୟ CCTV ଇନଷ୍ଟଲ କରାଯିବ, 24 ଆୱାର୍ର ତା ଦେହରେ ରେକର୍ଡ଼ ରହିବ, ଏବଂ ମାନ୍ୟବର ସୁପ୍ରିମ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗଲା ମାସରେ ମାନ୍ୟବର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କହିଛନ୍ତି କେବଳ ଗୋଟିଏ ଜାଗାରେ ମାନବାଧିକାର ଭାଓଲେସନ୍ ହେଉଛି ବୋଲି ଦେଖାଯାଉଛି, ସେଇଟା ହେଉଛି
ପୋଲିସ୍ ଷ୍ଟେସନ୍ ଯେଉଁଟାକି ଆଜି ମାନ୍ୟବର କୋର୍ଟଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରିଛୁ। ତେଣୁ ଯେଉଁ ଆପଣ ଯେତେବେଳେ ସବୁ ତମାମ ଜିନିଷ ଗୁଡ଼ାକ ଦେଖିବେ, ତାପରେ ମାନ୍ୟବର କୋର୍ଟ ଆଜି ଆମ କଥାରେ ଏଗ୍ରି ହେଲେ ଏବଂ ଡାଇରେକ୍ସନ୍ ଦେଇଛନ୍ତି ଯେ ୱିଦିନ୍ ଫୋର୍ ୱିକ୍ସ ଭିତରେ ଆଇନ ଅନୁସାରେ ଆଜ୍ ପର୍ ଦି ଲ ଅଫ୍ ଅନେବୁଲ୍ ଆପେସ୍ କୋର୍ଟ ଲଳିତା କୁମାରୀ ଭର୍ସେସ୍ ଷ୍ଟେଟ୍ ଅଫ୍ ୟୁପି 2014 ସୁପ୍ରିମକୋର୍ଟ ପେଜ୍ ନମ୍ବର 187 ଅନୁସାରେ ଆଜି ମାନ୍ୟବର ଅନେବୁଲ୍ ହାଇକୋର୍ଟ ଡାଇରେକ୍ସନ୍ ଦେଇଛନ୍ତି କନ୍ସର୍ନ ଏସ୍ପି କେନ୍ଦ୍ରାପଡ଼ାଙ୍କୁ ଯେ 4 ୱିକ୍ ଭିତରେ ଆଇନ ଅନୁସାରେ ଏଇ ଯେଉଁ କନ୍ସର୍ନ ଆଇଆଇସି ତାଙ୍କର ସବ୍ ଇନ୍ସପେକ୍ଟର ଏବଂ ଯେଉଁ ଲୋକ ଯାଇ ସବୁ ଟର୍ଚର କରିଛନ୍ତି, ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ଭିତରେ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ 4 ୱିକ୍ ମଧ୍ୟରେ ଯେଉଁ ପିଟିସନର ହୁଇ ଦ ପିଟିସନର ଅଫ୍ ଦିସ୍ କେସ୍ ତାଙ୍କୁ ମଧ୍ୟ କମ୍ୟୁନିକେଟ୍ ଦି ରେଜଲ୍ଟ ଅଫ୍ ଦି ପିଟିସନର, ତାଙ୍କୁ ମଧ୍ୟ ରେଜଲ୍ଟ କ'ଣ ଆପଣମାନେ ପ୍ରୋସିଡିଂ କଲେ ତାଙ୍କୁ ମଧ୍ୟ ଜଣାଇବା ପାଇଁ ମଧ୍ୟ ମାନ୍ୟବର ହାଇକୋର୍ଟ ଡାଇରେକ୍ସନ୍ ଦେଇଛନ୍ତି। କିନ୍ତୁ ତ୍ରିପାଠୀ, ଆପଣଙ୍କୁ ଲାଗୁଛି କି କୋର୍ଟଙ୍କର ଯେଉଁ ଅର୍ଡର ରହିଛି ତ୍ୱରିତ ବେଗରେ ଏଟାକୁ କାର୍ଯ୍ୟକାରୀ କରାଯିବ ଏବଂ କେନ୍ଦ୍ରାପଡ଼ା ଏସ୍ପି ସେ ଯେଉଁ ପୋଲିସ ଅଧିକାରୀରେ ସମ୍ପୃକ୍ତ ରହିଛନ୍ତି ବା ଯିଏ ଦୁର୍ବ୍ୟବହାର କରିଛନ୍ତି ତାଙ୍କୁ ଯେଉଁଭଳି ଭାବରେ ମଦ ମଧ୍ୟ ପିଆଗଲା, ଯେମିତି ଆପଣ କହିଲେ ମାଲକାନାରୁ ଆଣି ମଦ ପିଆଗଲା, ତାଙ୍କୁ ଧକ୍କା ଦେଲେ, ତମାମ ଘଟଣାରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯିବ ବୋଲି ଆପଣ ଆଜ୍ଞା, ଏଇଟା ହାଇକୋର୍ଟ, ଏଇଟା ଗୋଟେ ପିଲା, ଏଇଟା ଗୋଟେ ଖେଳ ପଡ଼ିଆ ନୁହେଁ, ଏଇଟା ଅନେବୁଲ୍ ହାଇକୋର୍ଟ। ହାଇକୋର୍ଟ ଯେତେବେଳେ ମାନ୍ୟବର ହାଇକୋର୍ଟ ଯେତେବେଳେ ଅର୍ଡ଼ର କରନ୍ତି ଗୋଟେ ଷ୍ଟିପୁଲେଟେଡ୍ ଟାଇମ୍ ପିରିୟଡ଼ ଦିଆଯାଇଥାଏ, ଯେଉଁଟାକି ମାନ୍ୟବର ହାଇକୋର୍ଟ ଗୋଟେ 4 ୱିକ୍ର ସମୟ ଦିଆଯାଇଛି, ସେ 4 ୱିକ୍ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ କନ୍ସର୍ନ ପିଟିସନର୍କୁ ଜଣାଇବା ପାଇଁ ମଧ୍ୟ ମାନ୍ୟବର ହାଇକୋର୍ଟ ଡାଇରେକ୍ସନ୍ ଦେଇଛନ୍ତି। ଯଦି ସେଥିରେ ତିଳେ ମାତ୍ର ଭୁଲ କରନ୍ତି, ଛୋଟ ଗୋଟେ ଦିନ ପାଇଁ ଭୁଲ କରନ୍ତି, ଗୋଟେ ମିନିଟ୍ ପାଇଁ ଭୁଲ କରନ୍ତି, ତାହେଲେ ତାଙ୍କ ଏଗେନ୍ଷ୍ଟରେ କଣ୍ଟେମ୍ପ୍ଟ ପ୍ରୋସିଡିଂ ହେବ ଆଜ୍ ପର୍ ଦି ଲ ଅଫ୍ ଅନେବଲ୍ ଆକ୍ଟ 2 Clause 2 ଓ B 11 and 12 କଣ୍ଟେମ୍ପ୍ଟ ଆକ୍ଟ ଅନୁସାରେ ତାଙ୍କ ନାଁରେ ପ୍ରୋସିଡିଂ ହେବ ଏବଂ ତାଙ୍କ ସେମାନେ କନ୍ସର୍ନ ଏସ୍ପି ହିଁ କଣ୍ଟେମ୍ପ୍ଟ ଫେସ୍ କରିବେ। ଏବେ ବି ପ୍ରଶ୍ନ ଗୋଟିଏ ଜାଗାରେ ଅଟକି ଯାଇଛି କି ଗୋ ଚାଲାଣକାରୀ କିଏ, ତା ପଛରେ କିଏ ରହିଥିଲା ଗୋ ଚାଲାଣ ପଛରେ, ଏବଂ ସେ ଗାଡ଼ିଟି କୁଆଡ଼େ ଗଲା, ଯେଉଁ ଗାଡ଼ି ପରିବହନ ବିଭାଗର ଦସ୍ତାବିଜରୁ ଜଣାପଡ଼ିଲା କି ସର୍ଫରାଜ ଖାନଙ୍କର, ସେ କୁଆଡ଼େ ଗଲେ, ଏ ପର୍ଯ୍ୟନ୍ତ ପୋଲିସ ସେ ତାଙ୍କ ବିରୁଦ୍ଧରେ ବି କାହିଁକି କାର୍ଯ୍ୟାନୁଷ୍ଠାନ ନେଇନି। ଆମ ସହ ରହିଛନ୍ତି ତନ୍ମୟ ଦାସ, ସଂଗଠନ ସମ୍ପାଦକ ହିନ୍ଦୁ ଜାଗରଣ ସାମଗ୍ରୀ ସହିତ। ଦାସ, କ'ଣ କହିବେ କୋର୍ଟ, ଦେଖନ୍ତୁ ଯେଉଁଭଳି ଭାବରେ ସୁଭାଶିଷଙ୍କୁ ସାମାଜିକ କର୍ମୀଙ୍କୁ ଦୁର୍ବ୍ୟବହାର କରାଗଲା, ସେମାନେ ସେ ଆଇନର ଦ୍ୱାରସ୍ଥ ହେଲେ ଏବଂ କୋର୍ଟ ବର୍ତ୍ତମାନ ଅର୍ଡ଼ର ଦେଇଛନ୍ତି, କିନ୍ତୁ କଥା ଉଠୁଛି ଏଇ ଯେଉଁ ମୂଳ ଘଟଣା ହେଉଛି କ'ଣ ଗୋ ଚାଲାଣ, ଏ ଗୋ ଚାଲାଣକାରୀ କିଏ, ଯେଉଁ ଗାଡ଼ିରେ ଚାଲାଣ କରାଯାଉଥିଲା ସେ ଗାଡ଼ିର ମାଲିକ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପୋଲିସ କାହିଁକି ପହଞ୍ଚି ପାରିନି, ସେଠି ମଧ୍ୟ ଏପର୍ଯ୍ୟନ୍ତ ସେ ପ୍ରଶ୍ନଚିହ୍ନ ଲାଗି ରହିଛି। ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ ଆଦେଶ ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ଏ ଆଇନ ପ୍ରକ୍ରିୟା ଉପରେ ଯେଉଁ ଜନସାଧାରଣଙ୍କର ଯେଉଁ ଆସ୍ଥା ଅଛି ତାହା ପୁଣି ଥରେ ଦୃଢ଼ୀଭୂତ ହେଇଛି। ଏବଂ ଦ୍ୱିତୀୟ କଥା ହଉଛି ଯୋଉ ବିଷୟ ଆପଣ କହିଲେ, ତଦନ୍ତ ଏଠି ବାଟବଣା ହେଇଛି, ଏଠି ଯୋଉମାନେ ତଦନ୍ତକାରୀ ଅଫିସର ଅଛନ୍ତି ସେମାନେ ନିଜେ ଯେତେବେଳେ ଆକ୍ୟୁଜ୍, ସେମାନେ ନିଜେ ଯେତେବେଳେ ଏଥିରେ ସମ୍ପୃକ୍ତ, ତେଣୁ ତଦନ୍ତ ନିଶ୍ଚିନ୍ତ ଭାବରେ ବାଟବଣା ହେଇଛି। ସେଇଥିପାଇଁ ଯିଏ ଦୋଷୀ, ଯିଏ ଗୋ ଚାଲାଣକାରୀ, ସିଏ ଖସି ଯାଇଛି ଏବଂ ତଦନ୍ତ ତା ବାଟରେ ଚାଲିଛି। ତେଣୁ ଆଜି ନିଶ୍ଚିନ୍ତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଇଛି। ଆମେ ଆଇନ ବ୍ୟବସ୍ଥା ଉପରେ ଆମେ ନିଶ୍ଚିନ୍ତ ଭରସା ରଖିବା ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯୋଉ ଘଟଣା ଘଟିଛି ଏବଂ ଯୋଉମାନେ ଗୋ ଚାଲାଣକାରୀ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଦେଶ ଦେବେ, ଏ ପ୍ରକାର ଆସ୍ଥା ଏବଂ ବିଶ୍ୱାସ ରଖିବାକୁ ପଡିବ। ଏବଂ ଦ୍ୱିତୀୟ କଥା ହଉଛି ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କର ଲିଙ୍କ କୋଉଠି ତାକୁ ମଧ୍ୟ ଦେଖିବାକୁ ପଡିବ। ସେମାନଙ୍କର ଲିଙ୍କ ହଉଛି ସରକାରୀ ଦଳ ଏବଂ ପ୍ରଶାସନ, ଏ ଉଭୟଙ୍କ ଲିଙ୍କରେ ଏଠି କାରବାର ଚାଲିଛି, ଅର୍ଥ କାରବାର ଚାଲିଛି, ଲକ୍ଷ ଲକ୍ଷ ଟଙ୍କାର ଅର୍ଥ କାରବାର ଚାଲିଛି। ସେଥିପାଇଁ ଏ ଯୋଉମାନେ ସରକାରରେ ଅଛନ୍ତି ଏବଂ ସରକାରୀ ଦଳର ଗୋଲାମ ଭାବରେ ଯୋଉ ପୋଲିସ ଭାଇମାନେ କାମ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯୋଉ ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି ସମ୍ଭବ ହବ। କାରଣ ଦେଖନ୍ତୁ ଏଠି ତ ଗୋ ଚାଲାଣକାରୀଙ୍କ ସୁରକ୍ଷାରେ ପୋଲିସ ଏବଂ ଶାସକ ଦଳ ରାଜନେତା ରହିଛନ୍ତି, ସେଟା ସେତେବେଳେ ସମ୍ଭବ ହବ ଯେତେବେଳେ ଏମାନଙ୍କ ଅସଲ ମୁଖା ସାମ୍ନାକୁ ଆସିବ ବା ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିଶ୍ଚିନ୍ତ ଭାବରେ ମୁଁ ସେଇଥିପାଇଁ କହିଲି ନା, ତଦନ୍ତ ବାଟବଣା ହେଇଛି, ଏଇଥିପାଇଁ ବାଟବଣା ହେଇଛି ଯେ ତଦନ୍ତ ଯିଏ କରୁଛି ସିଏ ନିଜେ ସେଥିରେ ସମ୍ପୃକ୍ତ ଏବଂ ତାକୁ ଯିଏ ମାନେ ଆଗକୁ ଆଣିବା କଥା ସରକାରୀ ଦଳ ବା ସରକାର ତାକୁ
ତାଙ୍କୁ ପ୍ରୋତ୍ସାହନ ଦଉଛି, ତଦନ୍ତ ଯିଏ କରୁଛି ସିଏ ସେଥିରେ ସମ୍ପୃକ୍ତ ଅଛି, ସରକାର ତାକୁ ପ୍ରୋତ୍ସାହନ ଦଉଛନ୍ତି, ସେଥିପାଇଁ ନିଶ୍ଚିନ୍ତ ଭାବରେ ଯୋଉମାନେ ଦୋଷୀ ସେମାନେ ସାମ୍ନାକୁ ଆସିପାରୁନାହାନ୍ତି। ତେଣୁ ଆମକୁ ନ୍ୟାୟ ବ୍ୟବସ୍ଥା, ନ୍ୟାୟିକ ବ୍ୟବସ୍ଥା ଉପରେ ଆସ୍ଥା ରଖିବାକୁ ପଡିବ ଏବଂ କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପଡିବ। କୋର୍ଟଙ୍କ ଦ୍ୱାରସ୍ଥ ହେଲା ପରେ ମାନ୍ୟବର କୋର୍ଟ ଯୋଉ ପ୍ରକାର ଆଦେଶ ଦେବେ ନିଶ୍ଚିନ୍ତ ଭାବରେ ତାହା ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବ ଏବଂ ସେ ଯୋଉ ଲୋକମାନେ ଏ ପ୍ରକାର କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ତା ପାଇଁ ଏ ଯୋଉ ଆଜି ଗୋଟେ ବଡ ବିଷୟ ଆସିଲା ଯେ ସୋସିଆଲ ମିଡିଆରେ ଯେହେତୁ ଏ ଘଟଣା ପୁରା ଲାଇଭ ଅଛି ସେଥିପାଇଁ ଏହାକୁ ଏ ତଦନ୍ତ ପ୍ରକ୍ରିୟାରେ ମଧ୍ୟ ଅନେକ ସହଯୋଗ ମିଳିଲା, ତ ନିଶ୍ଚିନ୍ତ ଭାବରେ ଆମେ ତାର ମଧ୍ୟ ଉପଯୋଗ କରିବାକୁ ପଡିବ। ସୋସିଆଲ ମିଡିଆ ମିଡିଆ ଏ ନିଶ୍ଚିନ୍ତ ଭାବରେ କଥା ଉଠୁଛି କି ବର୍ତ୍ତମାନ ଏ ଅର୍ଡରଟି ଆସିବା ପରେ ଏସ୍ପିଙ୍କର କ'ଣ ରହିଛି ପ୍ରତିକ୍ରିୟା? କାରଣ ଦେଖନ୍ତୁ ଯିଏ ପୁରା କାରଣ ଏସ୍ପିଙ୍କର ବି ଦ୍ୱାରସ୍ଥ ହୋଇଥିଲେ ଏଇ ଯେଉଁ ତିନି ଜଣଙ୍କୁ ପୋଲିସ ଯୁବଳା ଭାବରେ ମିସ୍ବିହେଭ୍ କରିଥିଲା, ରାତି ସାରା ତାଙ୍କୁ ନିର୍ଯାତନା ଦିଆଯାଇଥିଲା, ସେମାନଙ୍କ ଭିତରୁ ଯେଉଁ ଜଣଙ୍କର ପତ୍ନୀ ଏସ୍ପିଙ୍କର ବି ଦ୍ୱାରସ୍ଥ ହୋଇଥିଲେ, ସେଠୁ ନିରାଶ ହେବା ପରେ ସେ ସିଧାସଳଖ ଆଇନଜୀବୀଙ୍କ ସହିତ ଯୋଗାଯୋଗ କରିଥିଲେ। କିନ୍ତୁ କଥା ଉଠୁଛି କି ଏସ୍ପିଙ୍କ ପାଖରେ ଏ ଅର୍ଡର ପହଞ୍ଚିଲାନି ତ, ଏବଂ ଏହାପରେ ଏସ୍ପିଙ୍କର କ'ଣ ରହିଛି ପ୍ରତିକ୍ରିୟା? ପ୍ରଭାତ, ଏ ଅର୍ଡର ବା ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏ ନିର୍ଦ୍ଦେଶ ପହଞ୍ଚିଲାନି ତ? ଦେଖନ୍ତୁ ନଳିବା, ସମାନ ପ୍ରସଙ୍ଗ ଯଦି କହିବା, ଏସ୍ପି ଜାଣିଛନ୍ତି କ'ଣ ଥିଲା ଘଟଣା ସେଦିନର, ତେବେ ତମାମ ଘଟଣା ଯଦି ଏସ୍ପି ଜାଣିଛନ୍ତି ତେବେ ନିଶ୍ଚିନ୍ତ ଭାବେ ଏସ୍ପିଙ୍କ ପାଖରେ ନିର୍ଦ୍ଦେଶ ପହଞ୍ଚିଥିବ ମାନ୍ୟବର କୋର୍ଟଙ୍କର। ତେବେ ଆମେ ଯଦି କହିବା ଏସ୍ପି କହୁଛନ୍ତି ଯେ କି ଏସ୍ଡିପିଓ ଦାୟିତ୍ୱ ନେଇଛନ୍ତି, ଏସ୍ଡିପିଓ ସନ୍ଧ୍ୟାରାଣୀ ବେଉରିଆଙ୍କ କଥା ଯେତେବେଳେ ଆମେ କହୁଛେ, ଆମେ ମଧ୍ୟ ସେଦିନ ଦେଖି ଆସିଥିଲେ ଏସ୍ଡିପିଓ ସନ୍ଧ୍ୟାରାଣୀ ବେଉରିଆ କିଭଳି ଭାବେ ମିଡ଼ିଆକୁ ସାମ୍ନା କରିପାରୁନଥିଲେ, କାରଣ ସତ୍ୟ ସେ ଜାଣିଥିଲେ ସତ୍ୟ କ'ଣ ମିଥ୍ୟା କ'ଣ। ତେବେ ତେବେ ନିଶ୍ଚିନ୍ତ ଭାବେ କହିବା ସେ ମଧ୍ୟ ହରଡ଼ ଘଣାର ପଡ଼ିଯାଇଛନ୍ତି, ଏସ୍ପି ଏବଂ ଡିଏସ୍ପି ଏବଂ ଆଇଆଇସି, ତେବେ ତିନୋଟି ଯିଏ ଅଛନ୍ତି ଆଇନର ରକ୍ଷକ ସିଏ ବର୍ତ୍ତମାନ ଭକ୍ଷକ ହେଉଛନ୍ତି, କାରଣ ଏଠି ଗୋଚାଳର ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି ଏସ୍ପି ବୋଲି ସିଏ ସଙ୍ଗୀନ ଅଭିଯୋଗ କରୁଛନ୍ତି ସାଧାରଣ ଜନତା ଏବଂ ସ୍ୱେଚ୍ଛାସେବୀ ସଂଗଠନ। ତେବେ ଆମ ସହିତ କିଛି ଯୁବକ ମଧ୍ୟ ଅଛନ୍ତି, ଆଜ୍ଞା ଆପଣମାନେ ମଧ୍ୟ ସେଦିନ ଥିଲେ, କ'ଣ ଥିଲା ଘଟଣା ଆଉ ତମାମ କ'ଣ କହିବେ? ଶୁଣନ୍ତୁ, ପ୍ରଥମ କଥା ହେଲା ଗୋରୁ ହତ୍ୟା ଗୋଟେ ମହାପାପ ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି, ଏହା ଆମେ କହୁନୁ ପୂର୍ବପୁରୁଷ ଚାରି ବେଦରେ ବି ଲେଖା ଅଛି। ଯେତେବେଳେ ଗୋଟେ ହିନ୍ଦୁ ସଚ୍ଚା ହିନ୍ଦୁ ଭାରତୀୟ ନାଗରିକ ଜଣେ ଗୋରୁ ଚାଳନକୁ ରକ୍ଷା କରୁଛି, ଆଇନ ବି ତା ପାଇଁ ଅଛି ଗୋରୁ ଚାଳନା ବନ୍ଦ ହେଉ, ଆଇନର ଆଶ୍ରୟ ନେଉଛନ୍ତି ସୁଭାଷୀ ଷଡ଼ଙ୍ଗୀ, କିନ୍ତୁ ତାଙ୍କୁ ତାଙ୍କ ଗୁହାରୀ ନ ଶୁଣାଯାଇ ଓଲଟି ସୁଭାଷୀ ଷଡ଼ଙ୍ଗୀକୁ ରାତିରେ ଆଇଆଇସି ନିଜେ ହାତ ଉଠେଇ ମାରିବା, ତାଙ୍କୁ ଅଶ୍ଳୀଳ ଭାବେ ସାରେ ଗାଳି ଦେବା, ଏହା ଗୋଟେ ନିନ୍ଦନୀୟ କଥା। ଏଠୁ ଭାରତ ସମାଜ କ'ଣ ଶିଖିବ, ଆଗାମୀ ଯୁବପିଢ଼ି କ'ଣ ଶିଖିବ, ଏହା ଗୋଟେ ସନ୍ଦେହ ଏବଂ ଗୋଟେ ଘୃଣ୍ୟ କାର୍ଯ୍ୟ କରିଛନ୍ତି ପୋଲିସ, ଯାହାକି ଗୋଟେ ଯିଏ ଗୋଚାଳନା କରୁଛି ତାକୁ ଅପରାଧୀ ନ କରି, ଯିଏ ଗୋଚାଳନକୁ ରକ୍ଷା କରୁଛି ତାକୁ ଅପରାଧୀ ସଜାଇବା, ଏହା କେତେ ଦୂର ଠିକ୍? ଏଇଟା କେବଳ ଆମ ଭାରତରେ ଚାଲିଛି, ଯେଉଁ ଯେଉଁମାନେ ଚଲେଇଛନ୍ତି ସିଏ ଗୋଟେ ଆତଙ୍କବାଦୀ ସହିତ ସମାନ, ଯିଏ ଗୋ ହତ୍ୟାକୁ ସମର୍ଥନ କରୁଛନ୍ତି। ମୁଁ ଗୋଟେ ସାଧାରଣ ନାଗରିକ ହିସାବରେ କହିବାକୁ ଚାହେଁ, ଆମେ ଯେତେବେଳେ ଛୋଟ ପିଲା ଜନ୍ମ ହେଲେ ଆମେ ଦୁଇଟି ମାଆକୁ ଦେଖିଛେ, ଗୋଟେ ଗୋ ମା ଗୋଟେ ନିଜ ମା, ଯେତେବେଳେ ନିଜ ମାଆ କ୍ଷୀର ଦେବା ବନ୍ଦ କଲା ଆମକୁ ଦେବା, ସେତେବେଳେ ଆମେ ଗୋ ମାତାର କ୍ଷୀର ପିଇଲୁ, ଗୋ ମାତାର କ୍ଷୀର ପିଇ ଆମେ ଆଜି ଦୁନିଆ ଆଗରେ ଛିଡ଼ା ହେଇଛୁ, ଦୁନିଆକୁ ଗଢ଼ିଛୁ, ଦୁନିଆକୁ ସଜେଇବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଯେତେବେଳେ ଆମ ମୁଣ୍ଡରେ ବିବେକ ବୁଦ୍ଧି ସବୁ ଭରା ହେଇକିରି ଯେତେବେଳେ ଶାସନ ଗାଦିରେ ଆମେ ବସିଲୁ, ପାୱାର ପାଇଲୁ, ଗୋମାତାକୁ ହତ୍ୟା କରିବାକୁ ପଛଉନୁ ଏବଂ ତାକୁ ସମର୍ଥନ କରୁଛନ୍ତି। ଯିଏ ଜ୍ଞାନୀ ଯାହାକୁ ପାୱାର ଦିଆଯାଇଛି, ଯିଏ ରକ୍ଷକ ସିଏ ଆଜି ଭକ୍ଷକ ସାଜିଲେ, କିନ୍ତୁ ଯିଏ ରକ୍ଷକ ତାଙ୍କୁ ଆଜି କାଳ କୋଠରୀ ଭିତରେ ଅନ୍ଧାର କୋଠରୀ ଭିତରେ ଜେଲ୍ରେ ପୁରାଯାଇଛି। ଏ ଗୋଟେ ଅମାନୁଷିକ କାର୍ଯ୍ୟ ସରକାରଙ୍କର, ଏ ପ୍ରଶାସନର, ଏହା କେବଳ ଆଗାମୀ ଦିନରେ ଯୁବପିଢ଼ି କ'ଣ ସମସ୍ତେ ସମାଜ ଭକ୍ତ କେବେ ଅଙ୍କୁଶ ଲାଗିବ ଏ ଗୋ ଚାଲାଣକାରୀ ଏବଂ ଯେଉଁ ଗୋ ଚାଲାଣକାରୀ ପ୍ରଶାସନ ଏବଂ ପୋଲିସର ଯେଉଁ ମିଳିତ ଭାବରେ ଯେଉଁ ସାଣକାଣ୍ଡ ଚାଲିଛି, ଯେଉଁଥିପାଇଁ କେନ୍ଦ୍ରାପଡ଼ା ବର୍ତ୍ତମାନ ଗୋ ଚାଲାଣର ପେଣ୍ଠସ୍ଥଳୀ ପାଲଟିଛି, ୟା ଉପରେ କେମିତି ରୋକ ଲାଗିବ? ଆମ ସହ ରହିଛନ୍ତି ଆଇନଜୀବୀ, ରହିଛନ୍ତି ବେମକେଶ ତ୍ରିପାଠୀ, ରହିଛନ୍ତି ସେ ତ୍ରିପାଠୀ କ'ଣ କହିବେ କି ଏଇ ଯେଉଁ ମିଳିତ ଭାବରେ ଚାଲିଛି ପ୍ରଶାସନ ପୋଲିସ ଏବଂ ଗୋ ଚାଲାଣକାରୀ, ଏମାନେ ତ ପରସ୍ପରକୁ ସୁରକ୍ଷା ଦେଉଛନ୍ତି, ସମସ୍ତଙ୍କ ମୁହଁ ତ ବନ୍ଦ ଏଇ ମାମଲାରେ, କାହାର ବି ପାଟି ଖୋଲୁନି, ହାଇକୋର୍ଟଙ୍କ ଅର୍ଡର ଆସିଲା ତ ଦେଖିବାର କଥା କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, କିନ୍ତୁ ଏମାନଙ୍କ ଉପରେ କେମିତି ରୋକ ଲାଗିବ? ଏମାନଙ୍କ ପାଇଁ ତ ହିଁ ତ ଗୋ ଚାଲାଣ କରାଯାଉଛି ବା ଗୋ ଚାଲାଣକାରୀ ସାହସ ପାଉଛନ୍ତି ଗୋ ଚାଲାଣ କରିବା ପାଇଁ ଏବଂ କେନ୍ଦ୍ରାପଡ଼ା ପାଲଟିଛି ଏହାର ପେଣ୍ଠସ୍ଥଳୀ। ଦେଖନ୍ତୁ, ଯଦି ଆପଣ ତମାମ ଜିନିଷଟାକୁ ଆଲୋଚନାକୁ ନେବେ, ଆପଣ ଯେଉଁ ପ୍ରଥମରେ କହିଥିଲେ ସେ ଯେଉଁ ଗାଡ଼ିର କଥା, ଗାଡ଼ିର ନମ୍ବରଟା ମଧ୍ୟ କୋର୍ଟକୁ ମେନସନ୍ କରି ଦିଆହେଇଛି, ମାନ୍ୟବର କୋର୍ଟଙ୍କୁ ଦିଆଯାଇଛି,
ବହୁ ସମୟରେ ସେ ତାଙ୍କୁ ଆଣିକି ତାଙ୍କୁ ଥାନାରେ ରଖିଲେ ତାର ମଧ୍ୟ ମେନ୍ସନ୍ କରାଯାଇଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେତେବେଳେ IIC ମହାଶୟ ଆସିକରି ପଚାରିଲେ ଥାନାରେ କନ୍ସର୍ନ ହୋମଗାର୍ଡ଼କୁ ଯେ ଆରେ ଗାଡ଼ିଟା ସେଠୁ କୁଆଡ଼େ ଗଲା, ନା ଗାଡ଼ିଟା କାବୁ ବୋଲି ଜଣେ ଜୈନିକ ବ୍ୟକ୍ତି ସେଠୁ ମାନେ ଆସିକି ନେଇଗଲେ, ଏବଂ ସବୁ ଜିନିଷ ତମାମ ଜିନିଷଟାକୁ ମାନ୍ୟବର କୋର୍ଟଙ୍କ ଆଜି ଲୋକଲୋଚନକୁ ମାନ୍ୟବର କୋର୍ଟଙ୍କର ଇଏ କୁ ଅଣାଯାଇଛି। ଏବଂ ମାନ୍ୟବର କୋର୍ଟ ସବୁ ଜିନିଷ ଜାଣିସାରିଲା ପରେ ଏବଂ ନିଜେ ବହୁତ ମାନେ ଯେଉଁଟା କୁହାଯିବ ଆପଣ ବହୁତ ସ୍ପର୍ଶକତାର ସହ ବିଚାର କରିଛନ୍ତି ମାନ୍ୟବର କୋର୍ଟ ଘଟଣାଟିକୁ। ଗୋଟେ ଲୋକ ଆପଣ ଦେଖିବେ ଯଦି ବାଡ଼, ଆମର ଗୋଟେ କହାବତ ଅଛି, ବାଡ଼ ଯଦି ଫସଲ ଖାଇବ ତାହେଲେ କାହାକୁ କହିବ। ଗୋଟେ ପୋଲିସ ଅଫିସରକୁ ଗୋଟେ ଲୋକ କହୁଛି ସେଠି ଗୋଟେ ଅନ୍ୟାୟ ଘଟଣାଟେ ଘଟୁଛି, ଏବଂ ଯେଉଁଟା ମାନ୍ୟବର ସୁପ୍ରିମକୋର୍ଟଙ୍କର ଡାଇରେକ୍ଟ ଗାଇଡ଼ଲାଇନ୍ ରହିଛି ଗୋରୁଚାଳନା ଚୋରା ଗୋରୁଚାଳନା କରାଯାଇପାରିବ ନାହିଁ ବୋଲି ତାକୁ ଭାଉଲେଟ୍ କରାହେଉଛି। ଜଣେ ଲୋକ ଅଟକଉଛି ଯିଏ ପୋଲିସକୁ କୋପରେସନ୍ କରୁଛି, ଯଦି ପୋଲିସ ତାକୁ ପୁଣି ଗୋଟେ ନେଇକି ତାକୁ ଯଦି ଆଜି ଆପଣ ଗୋଟେ ଛୋଟ କଥା ଚିନ୍ତା କରନ୍ତୁ, ଯଦି ଆଜି ସେ ଆମର ଲାଇଭ୍ ଟେଲିକାଷ୍ଟ ହେଇନଥାନ୍ତା ଆଜି କ'ଣ ଅବସ୍ଥା ହେଇଥାନ୍ତା ସେ ପିଲାଟିର? ଯଦି ଲାଇଭ୍ ଟେଲିକାଷ୍ଟ ଅଛି ବୋଲି ଆମେ ଆଜି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରୁଛେ, ଯଦି ଲାଇଭ୍ ଟେଲିକାଷ୍ଟ ନଥାନ୍ତା ଫେସବୁକ୍ରେ ଯେଉଁଟା ସେ କରୁଥିଲେ ଲାଇଭ୍ କରୁଥିଲେ। ତେଣୁ ଯଦି ଆପଣ ଗୋଟେ ଘଟଣାଟାକୁ ଯଦି ତମାମ ଭାବରେ ଦେଖିବେ, ଜଣେ ସୁଭାଶିଷ ଷଡ଼ଙ୍ଗୀକୁ ଜେଲ୍ ଭିତରେ ପୁରେଇଦେଲେ ତା ମାନେ କ'ଣ ଗୋରୁ ଚାଲାଣ ଚାଲିବ ନା? ଏମିତି ଗୋଟେ ଟାଇମ୍ ଆସିକି ପହଞ୍ଚୁଛି ଆପଣ ଶହ ଶହ ସୁଭାଶିଷ ଷଡ଼ଙ୍ଗୀ ଠିଆ ହେବେ ଗୋରୁ ଚାଲାଣ ବନ୍ଦ କରିବା ପାଇଁ। ଏବଂ ଆମେ ମଧ୍ୟ ଆମେ କହୁଛୁ ଯେ ଆପଣମାନେ ଜେନେରାଲ ପବ୍ଲିକ ମାନେ ରିକ୍ୱେଷ୍ଟ କରୁଛୁ ଯେ ପ୍ରତି ଥାନାର ପୋଲିସ ଅଫିସରମାନେ ଏଇଭଳି ନୁହନ୍ତି, ଏଇଭଳି ଅମାନୁଷିକ ନୁହନ୍ତି। ଆପଣ ଯେତେବେଳେ ଆପଣଙ୍କର ଗୋଟେ କ'ଣ ଅସୁବିଧା ପଡ଼ୁଛି ଆପଣ ପୋଲିସକୁ କମ୍ପ୍ଲେନ୍ କରୁଛନ୍ତି, ଆମର ମଧ୍ୟ କ'ଣ ପ୍ରୋବ୍ଲେମ୍ ହେଲେ ପୋଲିସକୁ କମ୍ପ୍ଲେନ୍ କରୁଛୁ। ଗୋଟେ ଯଦି ଡେଡ୍ ବଡି ଗୋଟେ କେଉଁଠି କ'ଣ ଗୋଟେ ଅପମୃତ୍ୟୁ ହେଲେ ରାତି ସାରା ପୋଲିସ ସେଠି ଜଗେ, ତେଣୁ ସବୁ ଜାଗାରେ ପୋଲିସ ଲୋକ ଖରାପ ନୁହନ୍ତି। କିନ୍ତୁ ଏ ଯେଉଁ ବାଇଚାନ୍ସ ଯେଉଁ 99% ପୋଲିସ ଅତି ଭଲ, ଯେଉଁ ଗୋଟେ ଗୋଟେ ଲୋକ ଅଛନ୍ତି ବଦମାସ, ସେଇ ବଦମାସ ମାନଙ୍କ ସଙ୍ଗେ ତାଙ୍କରି ମାନଙ୍କ ପାଇଁ ଆପଣ ଦେଖନ୍ତୁ ତମାମ ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଉଛି। ତା ମାନେ କ'ଣ ଲୋକମାନେ ଥାନାରୁ ନ୍ୟାୟ ପାଉନାହାନ୍ତି? ବହୁତ ଥାନା ଏଭଳି ଆପଣ ଦେଖିବେ, ବହୁତ ଥାନାର ଭାରପ୍ରାପ୍ତ ଅଧିକାରୀ କନେଷ୍ଟବଳ ହୋମଗାର୍ଡ ତାଙ୍କର ସବ୍ ଇନ୍ସପେକ୍ଟର ସମସ୍ତେ ଗୋରୁ ଚାଲାଣକୁ ବନ୍ଦ କରିବା ପାଇଁ ପ୍ରୟାସ ଦିନ ଦ୍ୱିପହର ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ପର୍ଟିକୁଲାର କିଛି ଲୋକ ଅର୍ଥ ପିପାସୁ ଯେଉଁମାନଙ୍କର ଯେତେ ତାଙ୍କୁ ଦେଲେ ଆହୁରି ଦରକାର, ଆହୁରି ଖାଇବୁ, ଯେମିତି ସେମାନଙ୍କର ଚିନ୍ତାଧାରା ଆମେ ଯେମିତି ହଜାର ବର୍ଷ ବଞ୍ଚିବୁ, ଆମର ଗୋଟିଏ ବିଲ୍ଡିଂରେ ଆମେ ରହିପାରିବୁନି, ଆମର 10 ବିଲ୍ଡିଂ ଦରକାର। ଏ ଯେଉଁ ଅର୍ଥ ପିପାସୁ ଲୋକମାନେ ଏଇଭଳି ଭାବରେ ନିଜର ପାୱାର ନିଜର ସମ୍ମାନକୁ ନିଜର ମର୍ଯ୍ୟାଦାକୁ ଦାଣ୍ଡରେ ପକାଇ ହାଟରେ ନିଲାମ କରିଦିଅନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତାଙ୍କୁ ରାତିରେ ସେମାନେ ତାଙ୍କ ଆଣ୍ଠୁରେ ତାଙ୍କର ପିସ୍ତଲ ଦେଖାଇ ଏନକାଉଣ୍ଟର କରିଦେବ ବୋଲି ଧମକ ଦେଇଛନ୍ତି। ମାନେ ଏଗୁଡ଼ା ଯଦି ପ୍ରତିଟି ଜିନିଷ ଆପଣ ତନ୍ନ ତନ୍ନ କରି ଦେଖିବେ, ଏଇଟା ହେଉଛି ଗୋଟେ ଅମାନୁଷିକ କାର୍ଯ୍ୟ। ଏ ଅମାନୁଷିକ କାର୍ଯ୍ୟର ନିଶ୍ଚିତ ସେମାନେ ଜବାବ ଆଜି ମାନ୍ୟବର କୋର୍ଟଙ୍କ ଠାରୁ ଉଚିତ ଜବାବ ପାଇଛନ୍ତି, ଏବଂ ଆଗକୁ ମଧ୍ୟ ଆହୁରି ପାଇବେ ଯଦି ପରଫେକ୍ଟଲି ସେମାନେ ଏଇଟାକୁ ତଦନ୍ତ ନ କରନ୍ତି, CCTV ଫୁଟେଜଟାକୁ ମାନ୍ୟବର କୋର୍ଟଙ୍କ ପାଖରେ ନ ପହଞ୍ଚାନ୍ତି, ପୁଣି ମଧ୍ୟ ଆମେ ଅନ୍ୟବୁଲ ହାଇକୋର୍ଟଙ୍କ ପାଖରେ ପହଞ୍ଚିବୁ ଯେ ସେମାନେ ପରଫେକ୍ଟଲି ତଦନ୍ତ କରାଯାଉ ବୋଲି ଘଟଣା। ଏ ଘଟଣାରେ ଦେଖନ୍ତୁ ମାଆର ଆଖିର ଯେଉଁ ଲୁହ ସେଇଟା ନିଶ୍ଚିତ ପଡ଼ିଲା ଏବଂ ପଡ଼ିବ, ଏବଂ ଆଗକୁ ମଧ୍ୟ ସେମାନେ ଭୋଗ କରିବେ। ଏ ଯେଉଁ ଗୋରୁ ଚାଲାଣ ସେମାନେ ସବୁଦିନ କରୁଥିଲେ, ଆଜି ସେମାନେ ସବୁଦିନ ଯେଉଁ ଆପଣ ଖସିଯିବାର ଚାନ୍ସେସ୍ ନଥାଏ, ସିଏ ଗୋଟେ ଏମିତି ସମୟରେ ଧରା ପଡ଼ିଗଲେ ସେମାନେ ଭାବିବି ନଥିଲେ ଯେ ଏମିତି ସବୁ ଘଟଣାଗୁଡ଼ିକ ସେମାନଙ୍କର CCTV ଭିତରେ କଏଦ ହେଇକି ରହୁଛି। ଏବଂ ସେମାନେ ଯେଉଁ ମାରୁଛନ୍ତି, ଆପଣ ଦେଖିବେ ସେ ଯେଉଁ ଭିଡ଼ିଓଟିକି, ସେ IIC ଦୌଡ଼ିକି ଆସିକି ତାକୁ ଚଟକଣା ମାରୁଛନ୍ତି। କେଉଁ ଲରେ ଲେଖା ହେଇଛି ଆଜ୍ଞା, ଗୋଟେ ଲୋକ ଆପଣଙ୍କୁ ପୋଲିସକୁ ସହଯୋଗ କରୁଛି, ଆପଣ ପୋଲିସ ତାକୁ ମାରିବ, ତାକୁ ଆରେଷ୍ଟ କରିବ ମିଛ କେସ୍ରେ? ଗୋଟେ ଘଟଣା ଗୋଟେ ସ୍ୱତନ୍ତ୍ର ଭାବେ ତିଆରି କରିକି ତାକୁ ନିଜ ଜାଲରେ ନିଜେ ପୋଲିସ ଫସିଗଲା ସେ ତ୍ରିପାଠୀ। ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଏଠି କହି ରଖେ, ଯଦି ଏଭଳି ଘଟଣା ଲୋକଲୋଚନକୁ ଆସିବ, ଯୁବ ସମାଜ ଯେଉଁମାନେ ସାମାଜିକ କର୍ମୀ ସାମ୍ବାଦିକ ଯେଉଁମାନେ ପୋଲିସକୁ ସହଯୋଗ କରୁଛନ୍ତି, ଏ ସରକାରକୁ ଯେଉଁମାନେ ସହଯୋଗ କରୁଛନ୍ତି, ସେମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେବ ଯେ ପୋଲିସକୁ ଯିଏ ସହଯୋଗ କରିବ ତାକୁ ବୋଧ ହୁଏ ଏମିତି ମଧ୍ୟ ଜେଲ୍ ଯିବାକୁ ପଡ଼ିବ। ତେଣୁ ଲୋକମାନେ ଡରିବେ, ତେଣୁ ଏ କନ୍ସର୍ନ SP ଇମିଡ଼ିଏଟଲି ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ରକୁ ଇମିଡ଼ିଏଟଲି କ୍ୟାରି ଆଉଟ୍ କରି ସମ୍ପୃକ୍ତ ପୋଲିସ ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ସୀତ ତ୍ରିପାଠୀ। ଆମ ସହିତ ଆଲୋଚନା କରିଥିଲେ IIJ ବ୍ୟୋମକେଶ ତ୍ରିପାଠୀ, ଆମ ସହିତ ରହିଥିଲେ ତନ୍ମୟ ଦାସ, ହିନ୍ଦୁ ଜାଗରଣ ସାମୁଖ୍ୟ ସଂଗଠନ ସମ୍ପାଦକ, ଏବଂ ରହିଥିଲା ଆମ ପ୍ରତିନିଧି ପ୍ରଭାତ। ମୋଟ ଉପରେ ଯଦି ଆମେ ଦେଖିବା, ଆଜି ହାଇକୋର୍ଟଙ୍କ ଯେଉଁ ଅର୍ଡ଼ର ଆସିଛି କେନ୍ଦ୍ରାପଡ଼ାର ଗୋଚାଲାଣ ମାମଲାରେ, ଏବଂ ଯିଏ ରହିଥିଲେ ସାମାଜିକ କର୍ମୀ ସୁଭାଶିଷ, ଏବଂ ସାମ୍ବାଦିକ, ଏବଂ ଜଣେ ହୋମଗାର୍ଡ ଯେଉଁଭଳି ଭାବରେ ତାଙ୍କୁ ନିର୍ଯାତନା ଦିଆଯାଇଥିଲା ଏହି ମାମଲାରେ, ତା'ର ବିରୋଧରେ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ସିଧାସଳଖ କେନ୍ଦ୍ରାପଡ଼ା SPଙ୍କୁ କି ଏହି ଘଟଣାର ତୁରନ୍ତ ଭାବରେ ଯେଉଁ ପୋଲିସ ଅଧିକାରୀ
अधिकारी माने एथरे संप्रक्त रहिछन सेमानको विरुद्धरे कार्यानुष्ठान नबा पई तो एसपी केते दूर याकु बा केते केबे सुधा केते त्वरित बेगरे कार्यानुष्ठान नेउछन्ती तापरे प समस्तक नजर